ମାନେ ମୋର ସ୍ୱରଚିତ କବିତା ଶୁଣନ୍ତୁ। ଶୀର୍ଷକ ହେଉଛି ଦୂର କର ଦେଶ ସଙ୍କଟ। କି କହିବି ମୁହିଁ କହିପାରୁ ନାହିଁ, ବିବେକ ଦେଉଛି ବାଧା। ମୁଠେଇ ରଖିଛି ଭୟାଭୟ ଦୃଶ୍ୟ, କହୁଅଛି ଆଜି ସିଧା, କହୁଅଛି ଆଜି ସିଧା। ସାହିତ୍ୟ ସାଧନେ କଲମ ମୁନରେ ଝରି ପଡ଼େ ଶବ୍ଦ ଗାର। ବାନ୍ଧି ରଖିଥିଲି ଯେଉଁ ସବୁ କଥା, ରଚନା କରୁଛି ତାର, ରଚନା କରୁଛି ଚାର। ସଙ୍ଗୀତ କବିତା ରଚନା କରନ୍ତି ରାଷ୍ଟ୍ରହିତ ପାଇଁ କବି। ସଙ୍ଗୀତ କବିତା ରଚନା କରନ୍ତି ରାଷ୍ଟ୍ରହିତ ପାଇଁ କବି। ଥରେ ପଢ଼ ବନ୍ଧୁ ବିଚାରି ମନରେ, ଥରେ ପଢ଼ ବନ୍ଧୁ ବିଚାରି ମନରେ। କାର୍ଯ୍ୟ କର ଭାବି ଭାବି, ଜାତିଭେଦ ପ୍ରଥା ଦୂରେଇ ଦିଅ ହେ। ଭ୍ରଷ୍ଟାଚାର କର ଦୂର, ଅନ୍ୟାୟ ଦୁର୍ନୀତି ଦ୍ୱେଷ ଅହଙ୍କାର। ଅନ୍ୟାୟ ଦୁର୍ନୀତି ଦ୍ୱେଷ ଅହଙ୍କାର, ନରହୁ ପାଶରେ କାର। ନାରୀ ନିର୍ଯାତନା କାହିଁକି ଦେଶରେ, ଧର୍ମ ସନାତନ ଭୂଇଁ। ମହିଳା ସମ୍ମାନ କରିବା କର୍ତ୍ତବ୍ୟ ଭାରତ ବର୍ଷରେ ଯହିଁ। ଭଲ କାର୍ଯ୍ୟ କିମ୍ବା ନେତାଙ୍କ ବିରୋଧ, ଭଲ କାର୍ଯ୍ୟ କିମ୍ବା ନେତାଙ୍କ ବିରୋଧ। ଚିହ୍ନ ଚିହ୍ନ ଦେଶବାସୀ, କରିବେ କି ଭଲ ଆମ୍ବ ହିତ ପାଇଁ। ସ୍ୱାର୍ଥେ ନେତା ଦିବାରାତ୍ରି, ସ୍ୱାର୍ଥେ ନେତା ଦିବାରାତ୍ରି। ରାଷ୍ଟ୍ରର ଉନ୍ନତି ନ ପଡ଼େ ନଜର। ଅହରହ ଆଲୋଚନା, କିପରି ହୋଇବ ଦେଶର ପ୍ରଗତି। ରହିଛି ସତ୍ତା କାମନା, ରହିଛି ସତ୍ତା କାମନା। ସତ୍ତା ପ୍ରାପ୍ତି ପାଇଁ ମାଗଣା ଦିଅନ୍ତି, ପାର୍ଟିଙ୍କର କେଉଁ ନୀତି। କର୍ମଯୋଗୀ ହେବ କିପରି ଜନତା, ରହୁ ରାଷ୍ଟ୍ର ପ୍ରତି ଭକ୍ତି। ଚିନ୍ତା ନାହିଁ ତାଙ୍କ ନୀତି, ଚିନ୍ତା ନାହିଁ ତାଙ୍କ ନୀତି। ମାଗଣାର ନୀତି ଗରିବଙ୍କ ପାଇଁ, କୁହେ ସମ୍ବିଧାନ ଆମ୍ଭ। କରିବେ କି କରିବେ ଉନ୍ନତି, ପାଇଲେ ସୁବିଧା। କର ନେତା ତାକୁ ଦମ୍ଭ। ଧର୍ମ ସନାତନ ଦିଏ ଶାନ୍ତି ମନ୍ତ୍ର, କିମ୍ବା ପ୍ରଶ୍ନ ଉଠେ ତାର। ଏପରି ପ୍ରବୃତ୍ତି କେଉଁ ନେତାଙ୍କର, ଶାସନେ କର ହେ ଦୂର, ଶାସନେ କର ହେ ଦୂର। ଆତଙ୍କବାଦୀର ସମସ୍ୟା ନ ରହୁ, ଦେଶର ଶତ୍ରୁ ହଟନ୍ତି। ମାଓବାଦୀଙ୍କର ସମ୍ପୂର୍ଣ୍ଣ ବିନାଶ, ତାଣ୍ଡବ ଦେଶେ କରନ୍ତି। ନୂଆ ଶିକ୍ଷାନୀତି ମାତୃଭାଷା ପାଇଁ, କଲା କେନ୍ଦ୍ର ସରକାର। ବ୍ୟବସ୍ଥା କର ହେ ତାହାକୁ ଭୂଇଁରେ, ଅଞ୍ଚଳେ ଦିଶୁ ନଜର, ଅଞ୍ଚଳେ ଦିଶୁ ନଜର। ଶାସନେ ଯେହୁରେ ତାହାରି ଦାୟିତ୍ୱ, ଶାସନେ ଯେହୁରେ ତାହାରି ଦାୟିତ୍ୱ। କର କର ସରକାର, ତାହେଲେ କରିବ ଭାରତ ଉନ୍ନତି। ଅମୃତ କାଳ ଦେଶର, ତାହେଲେ କରିବ ଭାରତ ଉନ୍ନତି। ଅମୃତ କାଳ ଦେଶର, ଅମୃତ କାଳ ଦେଶର, ଅମୃତ କାଳ ଦେଶର।